ବିରଳ ପ୍ରାଣୀଙ୍କ ବିରଳ ଦୃଶ୍ୟ। ଗଛରେ ଝୁଲି ରହିଛନ୍ତି ଶହ ଶହ ସଂଖ୍ୟାର ବାଦୁଡ଼ି। କିଚିରି ମିଚିରି ସ୍ୱରରେ ଫାଟି ପଡ଼ୁଛି ପରିବେଶ। ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ବାଲିଗୁଡ଼ା ଫରେଷ୍ଟ ରେଞ୍ଜରେ ଥିବା ଡାକ ବଙ୍ଗଳାର ଦୃଶ୍ୟ। ଏହି ଡାକ ବଙ୍ଗଳାରେ ବହୁ ବର୍ଷ ତଳୁ ଅନେକ ବାଦୁଡ଼ି ଏହି ଶାଳ ଗଛରେ ବସା ବାନ୍ଧିକି ରହିଛନ୍ତି। ସନ୍ଧ୍ୟାବେଳ ଦୃଶ୍ୟ ଅତି ମନୋହର ଦୃଶ୍ୟ। ପ୍ରାୟତଃ ଗାଁ ଗହଳି ଅଞ୍ଚଳରେ ଆଉ ବାଦୁଡ଼ିକୁ ଦେଖିବାକୁ ମିଳୁନାହିଁ। ଏହା ପ୍ରାୟ ବିଲୁପ୍ତ ହୋଇଗଲାଣି। ଆମେ ଗଛ କାଟିବା ସହ ସହ ଘର ଦ୍ୱାର ବନାଉଛେ ଏବଂ ତାଙ୍କୁ ରହିବାକୁ ବି ଜାଗା ମିଳୁନାହିଁ। ସେ ବାଧ୍ୟ ହୋଇକି ଏ ବାଦୁଡ଼ିଙ୍କୁ ଆଉ ଦେଖିବାକୁ ମିଳୁନି ଗାଁ ଗହଳି ମାନଙ୍କରେ। ସେ ଜୀବ ପ୍ରାୟ ଜଙ୍ଗଲ ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ। ଏ ତ କାଁ ଭାଁ ଏବେ ଦେଖିବାକୁ ମିଳୁଛି। ଏହି ଦୃଶ୍ୟଟି ହେଉଛି ବାଲିଗୁଡ଼ା ରେଞ୍ଜରେ ଥିବା ଫରେଷ୍ଟ ଡାକ ବଙ୍ଗଳାର ଦୃଶ୍ୟ। ସନ୍ଧ୍ୟାବେଳ ଦୃଶ୍ୟ ଅତି ମନୋହର। ଏମାନେ କିଚିରି ମିଚିରି ଶବ୍ଦ କରିକି ପ୍ରକୃତିର ପରିବେଶକୁ ଆକର୍ଷଣ କରିଛନ୍ତି।